हेलो फ्रेंड्स, गुड मॉर्निंग, वेलकम बैक टू माय चैनल अंशिका डिजाइनर। आज हूँ गुरुवार, मुझे सका उठी गले झी एवं उठी एक्चुअली से बाबूर भी एग्जाम चलती से ट्यूशन छाड़ूनी एका तो आसिक पुणी कांद भाई जाइनी भाई जाइनी कहीकि तो ट्यूशन झील जाइनी जहाँ भी हूँ सतटा बाजला ब्रश करदेवी तो ब्रश करवानी कहीकि बुद्धि बुद्धा देखे से तो ठीक अच्छे मुझे जल्दी से ब्रश कराई गाधी खुएदेवी तापर बहुत ही गोटे भल इंटरेस्टिंग जिनस मुझक बतेबी आईटा मु कर देखी तो चलत तो आग को देखु था बहुत मजा आस बहुत टाइम है झील को डाकुच ब्रश करने से जमारू आसुनी मनीष कते समय ठिया हे सबुदिन से सका ब्रश करने डाकिना मैंने आसबन किसी नुह मत भी ठिया भल लगुन के समय ठिया भी कह डाकु तो शुणुनि मत भारी विरक्त लगुच जन्दिन आसने मुझे कह तो ब्रश भी करें आज खाईपाई भी आवनि
ସବୁ କାମ ମୋର ସରିଯାଇଛି। ଗାଧୁଆ ପାଧୁଆ ବି ସାରିଦେଲି। ଗାଧୋଇ ସାରିକି ଟିକେ ଗରମ ଭାତ ବନିଥିଲା ତ ଭାବିଲି ଆଜି ଟିକେ ଗରମ ଭାତ ଖାଇଦିଏ। ଯେହେତୁ ସକାଳୁ ଉଠିକି ମୁଁ 5:30ଟାରେ ନିଦ ଭାଙ୍ଗିଗଲା ତ ଉଠିକି ଟିକେ ଖାଇଥିଲି। ସେ ବ୍ରସ୍ କଲା ପରେ କାକୁଡ଼ି ଖାଇଥିଲି, ତାପରେ ରୁଟି 2 ଖାଇଥିଲି 7 ବେଳେ। ତ ଏବେ 9 ହେଲାଣି। ଯେହେତୁ ଟିକେ ଗାଧୋଇ ସାରିକି ଭାବିଲି ଟିକେ ଗରମ ଭାତ ଖାଇଦିଏ, ତ ଗରମ ଭାତ ଖାଇଦେଇଛି। ଆଳୁ ପୋଟଳ ପୋସ୍ତ ତରକାରୀ ହେଇଥିଲା। ଆଉ ଏବେ ଦେଖନ୍ତୁ, ମୁଁ ଗୋଟେ ୟୁଟ୍ୟୁବରେ ଏକ୍ଚୁଆଲି ଭିଡ଼ିଓ ଦେଖିଥିଲି ଯେଉଁଥିରେ କି ଥିଲା କ'ଣ, ବେକିଂ ସୋଡ଼ା ଆଉ ୟୁରିନ୍ରୁ କେମିତି ଜାଣିବେ ପୁଅ ହେବ କି ଝିଅ। ତ ମୁଁ ବି ଭାବିଲି ଯେ ଏଇ ଟେଷ୍ଟଟା ମୁଁ ଏବେ ଯେହେତୁ ପ୍ରେଗନେଣ୍ଟ ଅଛି କରିକି ଦେଖେ ସେ କେତେ ଦୂର ସେ ଭିଡ଼ିଓରେ ସଚାଇ ରହିଛି। ଯେତେବେଳେ ଡେଲିଭରି ହେବ ସେତିକି ବେଳେ ଜଣାପଡ଼ିବ, କିନ୍ତୁ ଏବେ ମୁଁ ଟେଷ୍ଟ କରିକି ଦେଖିବି ଭାବୁଛି। କେଉଁଥିପାଇଁ ବହୁତ ଜଣ ଅଛନ୍ତି ବହୁତ ପ୍ରକାର ଭିଡ଼ିଓ ଛାଡ଼ି ଚାଲନ୍ତି, ତ ମୁଁ ଭାବୁଛି ମୁଁ ସବୁ ଟେଷ୍ଟ କରିକି ଚାଲିବି। କାହିଁ ଏବେ ଯେହେତୁ ମୁଁ ନିଜେ ପ୍ରେଗନେଣ୍ଟ ଅଛି, ମୁଁ ସେସବୁ ଟେଷ୍ଟ କରିପାରିବି। ଆଉ ପ୍ରେଗନେନ୍ସି ଧରନ୍ତୁ ଆଫ୍ଟର ଡେଲିଭରି ମୁଁ କାହା ପାଖକୁ ଯିବି ୟୁରିନ୍ ଆଣିବା ପାଇଁ, ପୁଣି ଟେଷ୍ଟ କର ସବୁ ଭଲ ଲାଗିବନି। ସେଇଥିପାଇଁ ନିଜେ ଯେତେବେଳେ ଏବେ କରିପାରୁଛି ଏଥିପାଇଁ ଭାବୁଛି ଏବେ ମୁଁ ଟେଷ୍ଟ କରିବି। ତ ଚାଲନ୍ତୁ ଦେଖିବା କ'ଣ ବାହାରିଛି ରେଜଲ୍ଟ। ଏଇଠି ଦେଖନ୍ତୁ ମୁଁ ୟୁରିନ୍ ନେଇ ଆସିଛି। ଏକ୍ଚୁଆଲି ସେ କହିଥିଲେ ଯେ ମର୍ଣ୍ଣିଂ ୟୁରିନ୍ରେ ବି କଲେ ହେବ, ଏନି ଟାଇମ୍ ମାନେ ଡେର କୌଣସି ଟାଇମ୍ର ୟୁରିନ୍ ବି ନେଇକି ଟେଷ୍ଟ କରିପାରିବେ। ଦେଖନ୍ତୁ ଜଣେ ଯଦି ପ୍ରେଗନେଣ୍ଟ ଅଛି ୟୁରିନ୍ ତ ସେମ୍ ହିଁ ରହିବ ନା, ଏମିତି ନୁହଁ କି ସକାଳକୁ ଗୋଟେ ଥିବ ପୁଣି ଡେକୁ ଚେଞ୍ଜ ହେଇଯିବ, ସେମିତି ହୁଏନି। ତା ରିଜନ୍ ମୁଁ ଆପଣମାନଙ୍କୁ ଆଉ କେଉଁ ଭିଡ଼ିଓରେ ବତେଇବି କ'ଣ ପାଇଁ ମୁଁ ସେଇଠି କହିଲି। ତ ଏଇଠି ବେକିଂ ସୋଡ଼ା ଯେଉଁଟା ଆମର ଗୋଟେ ନେଇଛି, ସେ କହିଥିଲେ ଯେ ନୂଆ ପ୍ୟାକେଟ୍ଟା ନେବେ, ଖୋଲା ହେଇନଥିବ। ତ ମୁଁ ଏଇଟା ପୁରା ନୂଆଟା ହିଁ ଅଛି, ଏବେ ତାକୁ ସିଲ୍ ଖୋଲିବି। ପୁରା ଏଇଟା ମୁଁ ସିଲ୍ ଖୋଲିଦେଇଛି। ତ ଦେଖନ୍ତୁ ତାଙ୍କ କହିବା ହିସାବରେ ଏଇଥିରୁ ହେଉଛି ଯେଉଁ ଆମେ ବେକିଂ ସୋଡ଼ା ପକାଇବା ୟୁରିନ୍ରେ, ଏଇଟା ଦେବା ପରେ ଯଦି ବବଲ୍ସ ଆସିଲା ତେବେ ପୁଅ ହେବ, ଯଦି ସେଇଥିରେ ବବଲ୍ସ ଆସିବନି ତେବେ ଝିଅ ହେବ। ତ ଦେଖିବା କ'ଣ ହେଉଛି। ଏବେ ମୁଁ ଏଇଟା ତ କାଟିଦେଇଛି, ଏଇଥିରେ ଏବେ ମୁଁ 2 ମାନେ ଅଧ ଗ୍ଲାସ୍ ପାଖାପାଖି ହେବ ୟୁରିନ୍। ତ ଏଇଥିରେ ମୁଁ 2 ଏବେ ଏଇଟା ବେକିଂ ସୋଡ଼ାଟା ପକାଇବି ହେଲା। ତ ଏବେ ଏଇଥିରେ ମୁଁ ଫାର୍ଷ୍ଟ ହେଉଛି 1 ପକାଇବି, ଏବେ ଆଉ 1 ଦେବେ, ଏବେ ୱେଟ୍ କରିବି ଦେଖିବା ସେ କେତେ ସମୟରେ ହେଉଛି। ତ 2 ପାଖାପାଖି ୱେଟ୍ କରିବା ପାଇଁ କହିଥିଲେ, ତ ମୁଁ ବି 2 ଦେଖୁଛି କ'ଣ ବାହାରୁଛି କ'ଣ ନୁହଁ।
एबे एथिरे 3 मिनिट ऊपर हेई गलानी किछि भी चेंज हेनी मते त काई किछि देखा जाउनी आपन मन को देखा जाउ छि कि किछि बबुन ना प्लेन ही अछि आपण माने तो देखि दे आमे टेस्ट करले एबे तो टेस्ट रो रिजल्ट आसीबा पई एबे हमरो एबे जोडा बहनना सेना बेबी गन बहनना तो तार जो एक्चुअली रिजल्ट ता सेटा तो 1 मंथ भीतर ही हमकु जणा पड़ी जिवो मु आपण मन को अपडेट कर देबी कोन हेंदा कहिकी जेहेतु सामान्य बहुत ही 100% गारंटी देकी करूछंती टेस्ट गुड़ा को एमती होउछि कहिकी मु भी भाबली ट्राई कर दिए आहुरी मध्य आग को आपण मन को आहुरी नुआ नुआ जिनिस सब देखेबी ठीक अछि मु भी भाबुछि कोन हबो मते भी जणा नै कोन अछि जहाँ भी हो गोटे सुस्थ पिला हो किछि दरकार नै त आपण मन को कोन डागुछि कौन भाबुछंती मोर बेबी बॉय हम कि गर्ल हम निहाती भाव में कमेंट करके जनइबे मत तो बहुत ही खुशी लगे नहीं तो चलतु आज भिडियो इतनी पुणी थे आउ गोटे नुआ ब्लॉग रे आपण मन सहित गोटे नुआ जिनस नहीं कि आसबी देखा हम से जाए बाय बाय।